ହତ୍ୟାକାଣ୍ଡର ସିବିଆଇ ତଦନ୍ତ ତଥା ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ଜିଲ୍ଲା ବନ୍ଦ। ବିଶେଷ କରି ବନ୍ଦ ପ୍ରଭାବ ଜିଲ୍ଲାର ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକ ଅଞ୍ଚଳରେ ଅଧିକ ଅନୁଭୂତ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ବିଜେପି କର୍ମୀମାନେ ପିକେଟିଂ କରି ବନ୍ଦକୁ ତ୍ୱରାନ୍ୱିତ କରୁଥିବା ବେଳେ କିଛି ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ବନ୍ଦରେ ସାମିଲ ହୋଇଥିଲେ। ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ତାତି ଯେତିକି ଜୋର ଧରିଛି, ତାଠୁ ଅଧିକ ଜୋର ଧରିଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ସାରା ଓଡ଼ିଶାରେ ଆରମ୍ଭ ହେଇଛି, ଏଇ ଭଳି ଆରମ୍ଭ ହେଇଛି ଜିଲ୍ଲା ବନ୍ଦ ଡାକରା ଏବଂ ସରକାରଙ୍କ ବିରୋଧରେ ବାହାରିଛନ୍ତି ଯୋଉ ସମସ୍ତ ରାଜନୈତିକ ଦଳ। ତେବେ ଏସବୁ ଘଟଣାକୁ ନେଇ ଆମେ ପହଞ୍ଚିଛୁ ଜଳେଶ୍ୱର ସ୍ଥିତ ବଡ଼ବଜାର ଠାରେ। ଜଳେଶ୍ୱର ବିଜେପି ପକ୍ଷରୁ ଆରମ୍ଭ ହେଇଛି, ଏଇ ଯୋଉ ବନ୍ଦ ପାଳନ ଆରମ୍ଭ ହେଇଛି। ଆଜି ସେମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ କରି ସେମାନେ ଚେତେଇ ଦେବାକୁ ଚାହୁଁଛନ୍ତି। ବିଜେପି ମଧ୍ୟ ନ୍ୟାୟ ସପକ୍ଷରେ ଲଢ଼ି ଚାଲିଛି ଏବଂ ନମିତା ମେହେରକୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବି ସେମାନେ କରିଛନ୍ତି। ଏ ବିଷୟରେ ଆମେ କଥା ହେବା। ବରିଷ୍ଠ ବିଜେପି ନେତା ସମୀର ପାତ୍ର ଆମ ସହିତ ଅଛନ୍ତି। କ'ଣ କହିବେ? ତେବେ ମମିତା ମେହେର କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲର ଯେଉଁ ପ୍ରିନ୍ସିପାଲ ଥିଲେ, ତାଙ୍କୁ ବର୍ବରଚିତ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟାରେ ସେଇ ସ୍କୁଲକୁ ବାର ବାର ଯାଉଥିବା ଓଡ଼ିଶା ବିଜୁ ଜନତା ଦଳର ଓଡ଼ିଶା ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଆସୁଛି। ତାଙ୍କ ବାପା ମା କହୁଛନ୍ତି, ସେ ଅଞ୍ଚଳର ଲୋକ କହୁଛନ୍ତି ଯେ ସେ ବାର ବାର ଆସୁଥିଲେ। ଆଉ ଯେହେତୁ ସେ ଏଇ ସମ୍ପୃକ୍ତି ଅଛି, ତେଣୁ ସେ ତାଙ୍କର ଇସ୍ତଫା ଦେଇଦେବା ଦରକାର ଆଉ ରାଜ୍ୟ ସରକାର ତାଙ୍କୁ ଇସ୍ତଫା ନେଇ ନେବା ଦରକାର ଆଉ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ଆଉ ବିଜେପି ଦାବି କରୁଛି, ଯେହେତୁ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ତେଣୁ ତାକୁ ସିବିଆଇ ତଦନ୍ତ କରାଯାଉ। ଏଇ ଉଦ୍ଦେଶ୍ୟରେ ଭାରତ ବନ୍ଦ, ବାଲେଶ୍ୱର ବନ୍ଦ। ସହିତ ଆମେ ଆଉ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ବିଜେପିର ଜଣେ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ରାଜ୍ୟ ସରକାର ବାରମ୍ବାର ଏଭଳି ପ୍ରକାର ନାରୀମାନଙ୍କୁ ସୁରକ୍ଷିତ ଦଉନଥିଲା ବେଳେ, ପ୍ରଶାସନ ତାଙ୍କ ଶାସକ ଦଳର ଶାସକ ମୁହାଁ ହେଉଥିଲା ବେଳେ, ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରରେ ରହିଥିଲା ବେଳେ କ'ଣ କରିଛନ୍ତି ସେମାନେ? କେନ୍ଦ୍ର ସରକାର ତରଫରୁ କିଭଳି ପ୍ରକାର ପରିସ୍ଥିତିକୁ ସାମ୍ନା କରାଯାଏ? ମୋର କହିବା କଥା ଅଛି, ଭାଇମାନେ, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏହାକୁ ବିରୋଧ କରୁଛି। କିନ୍ତୁ ଯେହେତୁ ଓଡ଼ିଶା ସରକାର, ଓଡ଼ିଶାର ଆଇନ କାନୁନ, ଇଏ ସଂଘୀୟ ବ୍ୟବସ୍ଥାରେ ଯେତିକି ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ଭବ ହେବ, ଆମେ ନିଶ୍ଚିତ ଭାବରେ ତାକୁ ଆଇନ ଦଣ୍ଡ ଅନୁସାରେ କରାଯିବ। କିନ୍ତୁ ମୋର କହିବା କଥା ହେଉଛି ଯେ ଦିବ୍ୟଶଙ୍କର ମିଶ୍ର 21 ଦିନ ଯା ଥିଲେ କୁଆଡ଼େ? ଆଜି ପର୍ଯ୍ୟନ୍ତ କାହିଁକି ସେ ନା ପ୍ରେସକୁ ଆସିଛନ୍ତି, ନା ମିଡିଆକୁ ଆସିଛନ୍ତି, ନା ଜନସାଧାରଣଙ୍କ ପାଖକୁ ଆସୁଛନ୍ତି? ତ କହୁଛନ୍ତି ସତ୍ୟର ହିଁ ଜୟ ହେଉ। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦୀର୍ଘ ଦିନ ଧରି ଅଜ୍ଞାତବାସରେ ରହିଲା ପରେ ହଠାତ୍ ସେ ଆସିଛନ୍ତି ଏବଂ କିଛି ଗଣମାଧ୍ୟମଙ୍କ ଉପରେ ପୁଣି ସେ ଚାପ ସୃଷ୍ଟି କଲେଣି। କୋର୍ଟ ମାଧ୍ୟମରେ ଚାପ ସୃଷ୍ଟି କରିଛନ୍ତି। ତାହା ସତ, କେତେ ଦୂର ସତ, ଯାହା କ'ଣ କହିବେ? ଯୋଉ ମନ୍ତ୍ରୀ ଯେଭଳି ପ୍ରକାର ଗଣମାଧ୍ୟମ ଉପରେ ଚାପ ସୃଷ୍ଟି କରୁଛନ୍ତି, ମାନହାନି ମକଦ୍ଦମା ମଧ୍ୟ ଆରମ୍ଭ କରିସାରିଲେଣି। ମନ୍ତ୍ରୀ ଯୋଉଭଳି ଭାବରେ 21 ଦିନ କାଳ ଲୁଚିଥିଲେ, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନିତ ହେଉଛି ଯେ ସେ ତାଙ୍କର ଯୋଉ ଜାଣି ସାରିଲେଣି ଯେ ସେ ଦୋଷୀ, ତେଣୁ ଧରା ପଡ଼ିବେ। ତେଣୁ ସେ କେମିତି ଗୋଟେ ଗଳାବାଟ ପ୍ରସ୍ତୁତ କରିବେ, ସେଇ ହିସାବରେ ସେ ଲୁଚିକି ଥିଲେ ଆଉ ସେ ଗଳାବାଟ ପ୍ରସ୍ତୁତ କରୁଥିଲେ। ତେଣୁ ଆମେ ଦାବି କରୁଛୁ, ଏଭଳି ଜଣେ ମନ୍ତ୍ରୀକୁ ତୁରନ୍ତ ଇସ୍ତଫା ଦିଆଯାଉ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ତେବେ ଦେଖିବାକୁ ବାକି ରହିଲା, କୋଉ ଦିନ ଏହି ରାଜ୍ୟ ସରକାର ତାଙ୍କର ବିଭାଗର ବରିଷ୍ଠ ମନ୍ତ୍ରୀ